ମାଲକାନଗିରିରେ ଥମୁନି ଲାଲ୍ ହିଂସା କାଲିମେଳା ଥାନା କୁରୁପ ଗାଁରେ ମାଓବାଦୀଙ୍କ ଲଙ୍କାକାଣ୍ଡ ଗତକାଲି ରାତି ଏଗାରଟା ବେଳେ ପନ୍ଦରରୁ ଅଧିକ ନକ୍କଲ ଗାଁ କମିଟି କ୍ଲବ୍ ଘରେ ପଶି ବ୍ୟାପକ ଭଙ୍ଗାରୁଜା କରିଛନ୍ତି ଟିଭି ସହ ଅନ୍ୟାନ୍ୟ ଆସବାବପତ୍ର ଭଙ୍ଗାରୁଜା କରିଦେଇଛନ୍ତି ଏହା ସହ ଗାଁର ଜଣେ ମହିଳାଙ୍କ ସମେତ ଦୁଇଜଣଙ୍କୁ ବାନ୍ଧି ନିସ୍ତୁକ ମାଡ଼ ମାରିଥିଲେ ସେମାନେ ହେଲେ ସୁକ୍ରିଶୋଳି ଏବଂ ଜଗାମାଡ଼ି ପୋଲିସ ସହ ସମ୍ପର୍କ ନ ରଖିବାକୁ ଗାଁ ଲୋକଙ୍କୁ ଚେତାବନୀ ଦେଇଛନ୍ତି ସେପଟେ ଦାନ୍ତେୱାଡାରେ ରାସ୍ତା କାମକୁ ବିରୋଧ କରି